ଗୋଡ ହାତ ଧରୁଛି ତୁ ଏଠୁ ପଳା। ଶଳା ତୋ ବାପା ଶଳା ତୋ ଚଉଦ ପୁରୁଷ ଶଳା ତୋ ସପ୍ତ ପୁରୁଷ ଶଳା ମତେ ଶଳା କହୁଛୁ ଶଳା ଶଳା ମତେ କହୁଛୁ ଶଳା। ଆରେ ଭାଇ ମୁଁ କହିଲି କଣ ନବ କଣ ନବ? ଓହୋ ନେବି ସେଇ ଗଲାଟା କହୁନା। ମତେ ଗୋଟେ ସୁଜି ଦିଅ ସୁଜି କିଲେ ଦିଅ। ସୁଜି ଦେ ସେ ଯାଉ ସୁଜି ଦେ। ଆଉ କଣ ନବ? ଉପମା ବଘାରିବା ପାଇଁ କଣ ଗୋଟେ ଦେଲ? ତେଲ ନବ ନା କିଆ? ରାମ ରାମ ରେ ଭାଇ ଭାଇ ତମ ବାରମ୍ବାର କହୁଛି ସଦିବନି। ଆରେ ଭାଇ ଘିଅ ସଦୁଛୁ କଣ? ଇଏ ନିଅ ତମ ଘିଅ ତା ସହିତ ଫ୍ରି କ୍ରିମ ନିଭିଆ। ଘିଅ ସାଙ୍ଗରେ ଆଜ୍ଞା କ୍ରିମ ଟା ଫ୍ରି ନିଭିଆ ଆଜ୍ଞା। ତମ ପିଲାଙ୍କୁ ଟିକେ ଭଦ୍ରାମି ଶିଖ। ଆଉ ତମକୁ କଣ କହୁଛୁ ତମେ ତ ମହାନ ଅଭଦ୍ର। ଛି